କଣ ସକାଳୁ ସକାଳୁ ସେ ରୋହିଟାକୁ ବୋହି ନେଇ ଯାଉଛ? ଓହୋ ରୋହି ବୁଝିପାରୁନ ତ ଆଇ ମଲା ବେଳେ କହିଦେଇ ଯାଇଥିଲା ବୁଧବାର ଦେଖିକି ଟିକେ ବିଧବାର ବି ଖାଇବ। ମୁଁ ଯାଇ ସେ ଦୋକାନରେ ପଚାରିଲି, ମୁଁ କହିଲି ସ୍ୱାମୀ କୁଆଡେ ଯାଇଛି? ନା ସ୍ୱାମୀ 5 ଷ୍ଟାର କଟା ଆସିଲାଣି। ଦେଖିଲେ ବିଧବା ଅଛି ଆଉ ନେଇ ଆସିଲି ଆଉ। ଆଚ୍ଛା ତମେ ତାହେଲେ ବିଧବାକୁ ଅଧିକ ଭଲ ପାଅ। ଆଚ୍ଛା କାଲି ସନ୍ଧ୍ୟା ବେଳେ ତାହେଲେ ସେ କୁସୁମ ବୁଢୀ ଘରେ ତମେ ବଇଥିଲ। ଭାରି ବେକାର ପିଲା ମୁଁ ଦେଖୁଛି। ମୁଁ କାହିଁ ତାଙ୍କ ଘରେ ବସିବି? ଆଉ ସିଏ ମତେ ଡାକିଦେଲା ତା ବାରିପଟେ ଗୋଟେ କାନ୍ଧି କଟା ହବ ବୋଲି। ମୁଁ କାନ୍ଧି କାଟିବାକୁ ଯାଇଥିଲି ଆଉ ମୁଁ ତା ଘରେ ବସିଥିଲି। ଓହୋ ତମେ ତାହେଲେ କାନ୍ଧି କାଟୁଛ ନାଇଁ? ଏଇ ରମେଲ ତମେ ଯୋଉ ସନ୍ଧ୍ୟା ବେଳେ ଯାଇ କାନ୍ଧି କାଟୁଛ, ଗାଁ ଲୋକ ଯାଇଲେ କଣ କରିବେ ଜାଣିଛଟି? ତମ କାନ୍ଧି ସେମିତି ଝୁଲିଥିବ, ମଞ୍ଜା ଆଡୁ ଛେଲି ଦେଇଯିବେ। ଇଏ ଅଜା ହଁ। ଇଏ ନାତୁଣୀ ଖବରଟା କଣ? ଓହୋ ନାତୁଣୀ ନାତୁଣୀ ଆଜି 12ଟା ବେଳେ ନା 12ଟା ବେଳେ ଆସିବନି। 12ଟା ବେଳେ ଆସିବନି, 12ଟା ବେଳେ ଆସିବନି। ସେ ତାର ସିଆଡେ ରହିବ ନା ସେ କାହିଁ ଆଡେ ଆଇବ? ତମେ ଯା ମୁଁ ଯାଉଛି ହେଲା। ମୁଣ୍ଡ ଟାକୁ ଟିକେ କଷେଇଥିବ, ଆମେ ଯାଇ ପହଞ୍ଚୁଛୁ ଆଉ ହେଲା। ଡାକିଦବା ଆଉ। ଏଇଠି ବୁଢା କଣ କହିଗଲା? ଆସିବନି ତାମାନେ ଆସିବ ଚାଲ।